ଚାଲନ୍ତୁ ଆଜି ଆମେ ଏହିପରି ଏକ ଗାଁକୁ ଯିବା ଯେଉଁଠି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମାଣିକପୁର ଗ୍ରାମ ପଞ୍ଚାୟତର ମହୁଲ ମେଲାଣି। ଚାଲନ୍ତୁ କ'ଣ ରହିଛି ତାହାର ପାରିପାରିକ ସ୍ଥିତି ଏହି ରିପୋର୍ଟ ମାଧ୍ୟମରେ ଦେଖିନେବା। ମହୁଲ ମେଲାଣି ଅନ୍ଧାରି ଇଲାକାର ଅଭିଶପ୍ତ ଗାଁ। ବିକାଶଠାରୁ ବହୁ ଦୂରରେ ଗଜପତି ଜିଲ୍ଲା ମୋହନା ବ୍ଲକ ମାଣିକପୁର ପଞ୍ଚାୟତର ଏହି ଗାଁ ବିକାଶର ବାଟ ଖୋଜି ଖୋଜି ନିଜେ ହଜିଯାଇଛି। ଏହି ଘଞ୍ଚ ଜଙ୍ଗଲ ଭିତରେ ନା ଅଛି ଭଲ ରାସ୍ତା, ନା ଅଛି ବିଶୁଦ୍ଧ ପାନୀୟ ଜଳ। ବିଜୁଳି ନଥିବାରୁ ଅନ୍ଧାରରେ ଜୀବନ ବିତାଉଛନ୍ତି ଲୋକେ। ସମସ୍ତ ସୁବିଧା ପାଲଟିଛି ଏଠି ସାତ ସପନ। ଗାଡ଼ି କଥା ଛାଡ଼ନ୍ତୁ, ଚାଲିକି ଯିବା ବି ମୁସ୍କିଲ। ଭଲ କରି ଦେଖନ୍ତୁ ଏଠାକାର ରାସ୍ତାର ଅବସ୍ଥା। ସରକାରଙ୍କ ତରଫରୁ କିଛି ସହଯୋଗ ପାଇପାରୁନୁ, ଏଣିକି ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଏଣିକି ପଞ୍ଚାୟତରେ ଯିବା ପାଇଁ ବୋଲିକି ମଧ୍ୟ ଆମେ ବହୁତ କଷ୍ଟ କରିକି ଯାଉଛୁ। 5 କିଲୋମିଟର 6 କିଲୋମିଟର ଚାଲି ଚାଲି ଯାଉଛୁ। ତ ମେଡ଼ିକାଲ ଚାନ୍ଦିପୁଟ ଆଉ ଚନ୍ଦ୍ରୀ ଯିବା ପାଇଁ ହେଲେ 9-10 କିଲୋମିଟର ଯିବାକୁ ପଡ଼ୁଛି। ଆଉ ସ୍କୁଲ ଯିବା ପାଇଁ ବି ଏମିତି ବହୁତ ଦୂର ପଡ଼ୁଛି, 4-5 କିଲୋମିଟର ପଡ଼ୁଛି, ଯାହାଫଳରେ ଆମ ପିଲାମାନେ ଆଉ ପାଠ ପଢ଼ି ପାରୁନାହାନ୍ତି। ଅଙ୍ଗନବାଡ଼ି ବି ମଧ୍ୟ ସେମିତି ସୁବିଧା ନାହିଁ, ଆଉ ରାସ୍ତାଘାଟ ବହୁତ ଅସୁବିଧା। ତା ସହିତ ଆମର ଏଠି କରେଣ୍ଟ ବି ନାହିଁ, ଆଉ ଏମିତି ସୋଲାର ଦେଇଥିଲେ ଯେ 5 ବର୍ଷ ପରେ ସେଟା ଖରାପ ହେଇଯିବ ବୋଲି କହିଲେ, ସତେନି ଏବେ ଖରାପ ହେଲା, ଆଉ ଏମିତି ଅନ୍ଧାରରେ ରହୁଛୁ। ଆଉ ସଞ୍ଜ ନଇଲେ ମାନଚିତ୍ରରୁ ଉଭେଇ ଯାଏ ମହୁଲ ମେଲାଣି। ଅନ୍ଧାରି କିଟମିଟରେ ହଜିଯାଏ ଲୋକଙ୍କ ଚଳାଚଳ ଓ କଳାହଳ। ଜୀବନ ଜୀବିକା ପାଇଁ ଲୋକଙ୍କୁ କରଞ୍ଜ ମଞ୍ଜି ଓ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ମାଣ୍ଡିଆ ଯାଉକୁ ଜଙ୍ଗଲୀ ଶାଗ ଲୋକଙ୍କ ଭୋକ ମେଣ୍ଟାଉଛି। ଆଲୁଅ ଥାଉ ଥାଉ ରୋଷେଇ ସାରିବାକୁ ବାଧ୍ୟ ହୁଅନ୍ତି ଗାଁର ମହିଳାମାନେ। ଅଙ୍ଗନବାଡ଼ି ଘର ନଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ରାତିରେ ବହୁ କଷ୍ଟରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ରାସ୍ତା ଯେଉଁ ଅସୁବିଧା, ଆମେ ଚାଲିକି ଯିବା ପାଇଁ ମୋତେ କଷ୍ଟ, ଗୋଟେ ବାଇକ୍ ଯିବା କଷ୍ଟ, ତେଣୁକରି କରେଣ୍ଟ ବି ନାହିଁ ତ, ପାଣି ବି ନାହିଁ ତ, ସବୁ ବିଭିନ୍ନ ପ୍ରକାର ଅଙ୍ଗନବାଡ଼ି ବି ନାହିଁ। ଲାଷ୍ଟ ଆମେ ପିଲାମାନଙ୍କ ପଢ଼ାପଢ଼ି ପାଇଁ ବିଷୟ ବାହାରେ ନେଇକି ପଢ଼ଉଛୁ, ଭୁବନେଶ୍ୱର ଆଉ ବ୍ରହ୍ମପୁର ଚନ୍ଦ୍ରଗିରି ଏମାନଙ୍କର ଆଶ୍ରମରେ ଆମେ ଛାଡ଼ୁଛୁ। ଗୋଟେ ଦିନ ଆଇବେ ହାତରେ ହଗି ଦେବେ ବୋଲେ ହଗି ଦେଲେ ମୋତେ ସେ ଦୁହିଁ ଯିବେ ଆଜ୍ଞା, ସେ ଯଦି ଭୁଟ ପାଇଲେ ଆଉ ନାହିଁ, କିଏ ଆଇବ କିଏ କିଛି କରିପାରିବ ନାହାନ୍ତି, ଏମିତି ଅବସ୍ଥାରେ ଆମେ ରହୁଛୁ। ଦେଖୁଛୁ ଘର ଯାକ ମଧ୍ୟ ଆମେ ଏଠି ଖୋଦି ଯାକ ଗୁଡ଼େ ଗୁଡ଼ିକିରି ରହିଛୁ। ଦୀର୍ଘ ବର୍ଷର ବିଜେଡି ସରକାର ଦୁର୍ଗମରେ ଲୋକଙ୍କୁ ମିଛ ବିକାଶର ନାରାବାଜିରେ ଭୁଆଁ ବୁଲାଇ ଚାଲିଥିଲା। ଏବେ ସରକାର ବଦଳିଛି, ନୂଆ ସରକାରରେ ବିକାଶର ସ୍ୱାଦ ଚାଖିବାକୁ ଅନାଇ ବସିଛନ୍ତି ମହୁଲ ମେଲାଣି ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।